ଗଛ ପଡ଼ି ଫାର୍ମ୍ୟାନ୍ ଗୁରୁତର। ବାରିପଦ ସହରର ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ହଠାତ୍ ଏକ ଗଛ ପଡ଼ିଥିବାରୁ ଉକ୍ତ ରାସ୍ତା ଦେଇ ଯାଉଥିବା ମୟୂରଭଞ୍ଜ ଜିଲ୍ଲା ଅଗ୍ନିଶମ ବିଭାଗର ଫାର୍ମ୍ୟାନ୍ ବ୍ରଜକିଶୋର ମହାନ୍ତି, ଯାହାଙ୍କ ବୟସ ହେଉଛି 32 ବର୍ଷ, ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲାର ନହରପାଟଣା ଅଞ୍ଚଳର ବ୍ରଜକିଶୋର ମହାନ୍ତି, ଯିଏକି ମୟୂରଭଞ୍ଜ ଜିଲ୍ଲା ଅଗ୍ନିଶମ ବିଭାଗର ଫାର୍ମ୍ୟାନ୍ ଭାବେ କାର୍ଯ୍ୟରତ ଅଛନ୍ତି। ଫାୟାରମ୍ୟାନ୍ ମହାନ୍ତି ନିଜ ସ୍କୁଟିରେ ବିଜୁ ପଟ୍ଟନାୟକ ପାର୍କ ଦେଇ ଯାଉଥିବା ବେଳେ ହଠାତ୍ ବରଗଛଟି ତାଙ୍କ ଉପରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗଛ କାଟି ଫାୟାରମ୍ୟାନ୍ ଜଣକୁ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଫାୟାରମ୍ୟାନ୍ ମହାନ୍ତିଙ୍କ ଅଣ୍ଟା ପାଖରୁ 2ଟି ଗୋଡ଼ରେ ପ୍ରବଳ ଆଘାତ ଲାଗିଛି ଏବଂ ସେ ଗୁରୁତର ଥିବା ଜଣାଯାଇଛି। ଏଠାରେ ସୂଚନା ଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଉକ୍ତ ସ୍ଥାନରେ ଏକ ଗଛ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପୂର୍ବରୁ ବିଜୁ ପଟ୍ଟନାୟକ ପାର୍କ ନିକଟରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଗଛଗୁଡ଼ିକୁ କାଟିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ନା ଏଥିପ୍ରତି ବନ ବିଭାଗ ନା ଏଥିପ୍ରତି ପୌର ପରିଷଦର ନଜର ରହିଲା। ଉଭୟ ବିଭାଗ ଏଥିପ୍ରତି ନଜର ରହିଥିଲେ ମଧ୍ୟ ଏପରି ଘଟଣା ପୁନରାବୃତ୍ତି ହୋଇନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଣେ ପିଲା ବାଟରେ ଯାଉଥିଲା ବେଳେ ସେ ଗଛ ତାପରେ ପଡ଼ିଗଲା, ପଡ଼ିଗଲା ପରେ ସେ ସିରିୟସ୍ ହେଇଛି, ସିରିୟସ୍ ତାକୁ ସିଫ୍ଟ କରାଯାଇଛି ମେଡିକାଲକୁ। ବ୍ରଜକିଶୋର ମହାନ୍ତି ତାଙ୍କ ନାଁ, ପିଲା ଜଣାପଡ଼ୁଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।